ଘରେ ଅଛି କଞ୍ଚା କଦଳୀ କିନ୍ତୁ ସେଥିରେ ସମାନ ପ୍ରକାର ଖାଇବା ଖାଇ ଯଦି ବୋର୍ ହେଇଗଲେଣି କିମ୍ବା ନୂଆ କିଛି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓଟି ବିଲକୁଲ ଆପଣଙ୍କ ପାଇଁ। ନମସ୍କାର, ଆପଣ ସମସ୍ତଙ୍କୁ ଡାଲିନଟକଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ପ୍ରକାର ତିଆରି କରିନେବା କଞ୍ଚା କଦଳୀକୁ ନେଇକି ଅତି ସୁଆଦିଆ ପାଟିରେ ମିଳିଯାଉଥିବା କୋପ୍ତା ଆଉ ତା'ର ଗ୍ରେଭି ରହିଥାଏ ପୁରା ଚଟପଟା ରାଗ ଗରମା ଗରମ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଗରମ ଭାତ ପଲଉ ରୁଟି ପରଟା ଆଉ ନାନ୍ ସହିତ ମଧ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ। ଏବେ ବି ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ନିଅନ୍ତୁ। ତେବେ ଚାଲନ୍ତୁ ଦେଖି ନେବା ଆଜିର ରେସିପି। ତ ଏଠି ବନେଇ ଯାଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ଫ୍ରେଶ୍ କଞ୍ଚା କଦଳୀ, ପୁରା ପାଚିଲା ନାଲି ଟମାଟୋ ତିନୋଟି ମିଡ଼ିୟମ୍ ସାଇଜ୍ର, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, 2 ଇଞ୍ଚ ଅଦା, ଟିକିଏ ଅଧିକା ନେଇଯିବା ରସୁଣ ତ ବଢ଼ା ଲାଗିଥାଏ, 10-12 କୁଲା ନେଇଛି, ତିନୋଟି କଞ୍ଚା ଲଙ୍କା ଯେଉଁଟାକି ଆମେ ଲାଷ୍ଟରେ ଦେବା, ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କଟା ପିଆଜ, କିଛି ଫ୍ରେଶ୍ କଟା ଧନିଆ ପତ୍ର, 2 ଇଞ୍ଚ ଅଦାର ଛେଚା, ଦୁଇଟି କଞ୍ଚା ଲଙ୍କାର କଟା କିମ୍ବା ରାଗ ଯେତି ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ, କିନ୍ତୁ ଏ କୋପ୍ତା ଗ୍ରେଭି ଟିକେ ସ୍ପାଇସି ହେଇଥିଲେ ହିଁ ବଢ଼ିଆ ଲାଗିଥାଏ ଖାଇବାକୁ। କିଛି କସୁରୀ ମେଥି, ଗୋଟା ଗରମ ମସଲା ଯେଉଁଟାକି ଆହୁରି 2 ଗୁଣା ଟେଷ୍ଟ ଆଉ ବାସ୍ନା ବଢ଼ାଇ ଦେଇଥାଏ ଗ୍ରେଭିର, ନେବେ ନିହାତି ଆକୁ। ତ ଆ ଭିତରେ ଅଛି 1/2 ଇଞ୍ଚ ଡାଲଚିନି, 2 ଗ୍ରୀନ ଗୁଜୁରାତି, 2 ଲବଙ୍ଗ, 1/2 ଚାମଚ ପାନ ମଧୁରୀ, 1 ତେଜପତ୍ର, 1 ଛୋଟ ଚାମଚ କଞ୍ଚା ଜିରା, କିଛି ଜୁଆଣି ଯେଉଁଟାକି ବିଶେଷ କରି ଛଣା ଜିନିଷକୁ ହଜମ କରିବାରେ ଯେମିତି ସାହାଯ୍ୟ କରିଥାଏ ତା ସହିତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ଦେଇଥାଏ, କିଛି ବେସନ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ରାଗ କମ୍ ରହିବା ସହିତ ବହୁତ ସୁନ୍ଦର ନ୍ୟାଚୁରାଲ ରେଡ୍ କଲର୍ ଦେଇଥାଏ। ବଢ଼ିଆ ଟେଷ୍ଟ ଆସିବା ପାଇଁ ନେଇଯାଇଛି ଏଠି ମୁଁ ମିଟ୍ ମସଲା ଯେଉଁଟାକି ଥାଏ 100% ପିଓର ଭେଜ୍, ଗରମ ମସଲା, ହିଙ୍ଗୁ, ଖାଇବା ଘିଅ, ଲୁଣ ଆଉ ତା ସହିତ ନେଇଯାଇଛି ଛାଣିବା ପାଇଁ କିଛି ତେଲ। ତ ପ୍ରଥମେ ନେଇଥିବା କଞ୍ଚା କଦଳୀକୁ ଭଲ ଭାବରେ ଧୋଇ ନେଲା ପରେ ଏଠି ମୁଁ ଆକୁ ଖଣ୍ଡ କରି ନେଉଛି ମଝିରୁ ଖାଲି, ଏମିତିଆ ଚୋପା ସବୁ ଥାଇକି, କାରଣ ପ୍ରେସର୍ କୁକର୍ରେ ମୋର ଏମିତିଆ ହିଁ ଜାଗା ରହିବ ସିଝେଇବା ପାଇଁ। ଆପଣଙ୍କର ଯଦି ଚଉଡ଼ା ପ୍ରେସର୍ କୁକର୍ ଅଛି ତେବେ ଆପଣ ଗୋଟା କଞ୍ଚା କଦଳୀକୁ ବି ଡାଇରେକ୍ଟ ସିଝେଇ ପାରିବେ। ତ ଦେଖିଲେ ଏଠି ମୁଁ ସବୁଗୁଡ଼ିକୁ ଏମିତି ମଝିରୁ ଖଣ୍ଡ କରି ନେଇଛି ଆଉ ଏଠି ମୁଁ ଏକ୍ସଟ୍ରା ଗୋଟିଏ ଆଉ କଞ୍ଚା କଦଳୀ ନେଇଯାଇଛି। ମୋର ଏଠି ଟୋଟାଲ 4 କଞ୍ଚା କଦଳୀ ନେଲି, ଆଗରୁ 3 କହିଥିଲି ତ 4 ଏଠି ମୁଁ ନେଇଛି, ଆଉ ତା ସହିତ ପାଣି ଦେଖନ୍ତୁ ମଧ୍ୟ ଏଠି ବଢ଼ିଆ ଭାବରେ ପୁରା ଫୁଟିଯାଇଛି। ତାପରେ ଏଥିରେ ଦେଇଦେବା କଦଳୀକୁ ଦେଖିକି ଅଳ୍ପ ଟିକେ ଲୁଣ, ଆଉ ତା ସହିତ 1 ଛୋଟ ଚାମଚ ହଳଦୀ ଗୁଣ୍ଡ, ଆକୁ ଦେବା ଦ୍ୱାରା କଦଳୀ ଯେତେବେଳେ ସିଝିଯିବ ଆଉ ଆମେ ଚୋପା ଛଡ଼େଇବା ହାତକୁ ଆଉ ଅଠାଳିଆ ଲାଗିବନି। ତ ସବୁକୁ ଦେଇଦେଲା ପରେ ଏବେ ଆମେ କଭର୍ କରିକି ଆକୁ ଆମେ ସିଝେଇ ନେବା କିଛିଟା ହ୍ୱିସିଲ୍ ଦେଇକି, ଆଉ କଦଳୀ ସିଝିକି ଥଣ୍ଡା ହେବା ଭିତରେ ପ୍ରେସର୍ କୁକର୍ ଆମେ ତା ଭିତରେ ବାକି ସବୁ ଜିନିଷକୁ ମଧ୍ୟ ରେଡ଼ି କରିନେବା। ନେଇଥିବା ଟମାଟୋକୁ ସବୁ ଏମିତିଆ 4 ବଡ଼ ଆକାର କାଟି ନେଲା ପରେ ଦେଇଦେବା ବ୍ଲେଣ୍ଡିଂ ଜାର୍ରେ, ତା ସହିତ କାଟିଦେଇଛି ପିଆଜକୁ ମଧ୍ୟ, ରସୁଣ ଆରାମସେ ଗ୍ରାଇଣ୍ଡ ହୋଇଯିବା ପାଇଁ ଟିକେ ଖାଲି ଛେଚି ନେଇଛି, ଅଦାକୁ ଗୋଟେ ଶୁଖା ଲଙ୍କା ଦେଉଛି ଯେଉଁଟାକି ଅଛି ବିଲକୁଲ ଅପ୍ସନାଲ, ଆଉ ଅଳ୍ପ ଟିକେ କିମ୍ବା ଆବଶ୍ୟକ ଅନୁସାରେ ପାଣି ଦେଇକି ସବୁ ଜିନିଷକୁ ଚିକ୍କଣ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ତା ସହିତ ନେଇଥିବା ଗୋଟା ଗରମ ମସଲାକୁ ମଧ୍ୟ ସବୁ ଏମିତିଆ ହେମଦସ୍ତାରେ ଦେଇକି ଅଳ୍ପ ଖାଲି ଖଦଡ଼ା କରିକି ଛେଚି ନେବା, ଆପଣ ଚାହିଁଲେ ପୁରା ଗୁଣ୍ଡ ବି କରିପାରିବେ ବ୍ଲେଣ୍ଡିଂ ଜାର୍ରେ, କିନ୍ତୁ ଏଠି ମୁଁ ଆକୁ ଖାଲି ଟିକେ କୁଟି ନେଉଛି ଏମିତିଆ, ୟାର ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ ଏଥିରେ। ପ୍ରେସର୍ କୁକର୍ରୁ ଅଟୋମେଟିକ୍ ଏୟାର ଚାଲିଗଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମର କଦଳୀ କେତେ ବଢ଼ିଆ ଭାବରେ ସିଝିଯାଇଛି, ଟୋଟାଲ ଦେଇଦେଇଥିଲି 3 ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍ରେ, ଏବେ ଇଏ ଅଛି ବହୁତ ଗରମ ତ ସାଙ୍ଗେ ସାଙ୍ଗେ ଏଥିରୁ ଆମେ ଚୋପା କାଢ଼ିପାରିବାନି, ପ୍ରଥମେ ଆକୁ ଟିକେ ଫ୍ୟାନ୍ ତଳେ ଥଣ୍ଡା କରିନେବା। ଆଉ ହାତକୁ ଛୁଇଁ ହେଲା ପରେ ଟିକେ ଥଣ୍ଡା ହୋଇଗଲା ପରେ ଏଠି ଦେଖନ୍ତୁ ମୁଁ କଦଳୀରୁ ଚୋପା କାଢ଼ୁଛି କେତେ ସହଜରେ ଆମର ବାହାରି ଯାଉଛି, ହାତକୁ କିଛି ଅଠାଳିଆ ବି ଲାଗୁନି। ଏମିତି କରିକି ଗୋଟି ଗୋଟି କରି ସବୁ ଚୋପାଗୁଡ଼ିକୁ କାଢ଼ି ନେବା ଆଉ କଦଳୀକୁ ଧୋଇଦେବା ପ୍ଲେଟ୍ ଉପରେ, ଆଉ ତାକୁ ଆମେ ଏବେ ଚକଟି ନେବା। ଚାହିଁଲେ ଆପଣ ହାତକୁ ଭଲ ଭାବରେ ଧୋଇକି ହାତ ସାହାଯ୍ୟରେ ଚକଟି ପାରିବେ, ନହେଲେ ତ ଏଠି ମୁଁ ପଟାଟୋ ମାସର ସାହାଯ୍ୟରେ ଯେମିତି ଚକଟୁଛି ସେମିତି ଏବେ କରିପାରିବେ। ତାପରେ ଦେଇଦେବା କାଟି ରଖିଥିବା ପିଆଜ, ଅଦା, କଞ୍ଚା ଲଙ୍କା, 1 ଚାମଚ ଗରମ ମସଲା, 1/2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ହାତରେ ଘଷିକି, 1 ଛୋଟ ଚାମଚ ଜୁଆଣି, ବଢ଼ିଆ ଭାବରେ ବାସ୍ନା ବଢ଼ିଯାଇଥାଏ ଟେଷ୍ଟ ମଧ୍ୟ। ବହୁତ ସାରା ଦେଇଦେଉଛି ଏଠି ମୁଁ କଟା ଧନିଆ ପତ୍ର, ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, ସବୁକୁ ଦେଇକି ପ୍ରଥମେ ଟିକେ ଖାଲି ଗୋଳେଇ ନେବା, ଆଉ ତାପରେ ଏଥିରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ବେସନ ଗୁଣ୍ଡକୁ ସବୁ ଦେଇଦେବା। ମନେ ରଖନ୍ତୁ ବେସନ ଅଧିକା ଦେବେନି, ନହେଲେ ତ ପୁଣି ଟାଣ ହୋଇଯିବ, ଏଠି ଆମକୁ
खाली कौलिया करके गोलार अच्छी आ बेसन दबा द्वारा कदमी जो मॉइश्चर रही था पानी अंश टिके भी रही जाए थे सीए सोक नब सहित बैंड करें साय कढ़ा से आम कोफ्तार सेप भी देखिए तो ये देखिपारे के कौलिया अच्छी टोटाल आठ बड़ चामच बेसन देली मुझे आवश्यक अनुसार आपदे आपर ये गोटे चामच घी भी दे गोल नहीं जोटा कि भितर आम ड्राए बेस रही पूरा बढ़िया से कौलिया कौलिया रढ़िया टेस्ट भी आसी थाए जदि घी पसंद ना जगह आप गोटे चामच रिफाइन तेल ये पारे तो देखिले आपको मुझे सब भल भाव चकटी नहीं पूरा के कौलिया अच्छे कि बढ़िया से बैंड भी हम ए गोल हो तो एमती ही हाँ दरकार ये होगा बिलकुल रेडी एथे सब कोफ्तार बल बनई छाणीपाई तेल तेल मत ये आम मीडियम गरम हो जाए मझे मझे तेल कि घी हाथ होबू बल्स गुड़क बनई ना ताद्वारा सुविधा गोल हो जाए बेस हाथ में अठाड़िया लगे तो ये देखो मुझ मीडियम सैज्र बनई नौ कोफ्ता बल्स गुड़क आपड़ छोट बड़ आपण पसंद सैज्र बन ने मन रखु तेल मैंने सांगे सांगे गोलैबे कारण बहुत कौलिया रही था ना तो तेल भांगी टिके समय वेट करेंगे तेल में फुटका उड़क कमीगला मैंने पातिया साजे गोल मझे मझे एमती गोल गोल लो मीडियम फ्लेम छाणी ने जमी सब गोल्डन ब्राउन कलर आसिक क्रिस्पी हो तो 4-5 मिनिट पर ये आप देखिपुट आमर सब बल्स गुड़ के सुंदर भाव में सामान गोल्डन ब्राउन कलर आसी जा क्रिस्पी हो गला तो ये आमर हो बिलकुल रेडी एवं एथर आम तेल को भल से छाणी नवा आईद गोटे प्लेट उपान प्रोसेस पुणी छाणी रेडी करना बाकी सब कोफ्तार बल्स गुड़ी सब गुड़क देखो ये मुझे भल भाव छाणी नहीं गरम थी टाइम ही टूथपिक हो कि कंटा चामच साहजे किसीटा जगार होल करने द्वारा आम जिते बु ग्रेरे दबा तो भितर को बढ़िया भाव में अब्जर्व कर भितरटा भी आम पूरा कौलिया कौलिया पटे मिलगला बेल कुफ्ता तैयारी हम तो ये देखो मुझे सब गुड़िक बनई नहीं यूज करने सैड कर रखीदे कोफ्तार ग्रेवी बनवा प्रोसेस को तो गरम थिबा कड़े दुई बड़ चामच रिफाइन तेल सहित गोटे तेजपत्र जीरा कुटी रखी गोटा गरम मसला गोटे चिमुटा हिंगु सब को देके लो फ्लेम गोल नवा केवल गोटे मिनिट पर कि फुटी न जाए जीरा तापर एद अधा चामच हलदी गुंड गोटे बड़ चामच काश्मीरी लंका गुंड गोटे बड़ चामच भरिकी बेसन सबको सेमती लो फ्लेम ही खाली गोटे मिनिट पर गोल नवा बेसन रंचा गंध चली ग्रेवि देवा द्वारा बहुत बढ़िया टेक्सचर आसवा सहित टेस्ट भी आसी था बेसन को दे सहित ग्राइंड कर रखि टमाटो अदा पिज रसुण तार प्यूरी को ये मुझे आसत अल्प टिके लुण सब जिन गोल नाला भल भाव कषा कारण जिते भल से कषे आम ग्रेवि से बढ़िया टेस्ट आसी था बास्ना तो लो फ्लेम मुझे आपको कषिने मझे मझे गोल गोल कभर कर किसी मिनिट भितर देखिपुटर मसलार चारिपट तेल बाहर धीरे धीरे स्टार्ट हो गला के सुंदर आम मसला देखाला कि आहरी आपको कषार अच्छे कारण ये पतला अच्छी तो आउ थे मुझे लो फ्लेम सेमितिया कभर करके छाड़देवी पुणी मझे मझे भी गोलाऊबी ना तले लगे दरकार पड़ू आप गोटे दुईटा पा एपर जी लगे आप कड़ई में तो पखापाखि 10 मिनिट कषिनेला आप देखिपुट मसला आम के बढ़िया भाव में कड़ईर तलु एमती छाड़ा स्टार्ट हो जाए बिलकुल भी पतला ना बढ़िया से कषि बढ़िया बास्ना भी आसला एबेदी आउ टे बास्ना आसवापी अल्प टिके खाली कसूरी मेथी ता सहित अधा चमच मीट मसला आपको देके सब गोल नालाद सांगे सांगे पा मन रखु ये आपे अधिका पा कि पतला करके बनई थे कारण फुटिकी जिते कोफ्तार बल्स गुड़िक देते अधिका सोक कर नहीं था ना तो बेस सुखा सुखा कि मसला मसला होगुरी टी अधिका पा देते तो ये मुझे पूरा बड़ कप्रे फुल गोटे कप पा कि पखापाखि गोटे छोट ग्लास पा से अनुसार आपदे देखिकी आता सहित अल्प टिके कि स्वाद अनुसार देखिकी लुण पा फुटी जामर एबेद छाणी रखि कि होल कर रखि आमर कोफ्तार बल्स गुड़ी सब कवर करके लो मीडियम फ्लेम रे छाड़ी दबा किसी समय पर जमीता कि भितर को सब ग्रेवी भलसे सोक हो अब्जर्व कर नब लास्ट को ये मुझे तीनो कंचा लंका जहाँ को खंड करके रखी देखा सुंदर लगी था अल्प राग वाला ये अच्छी आ सब जिनस को हालाका से गोलैबे कारण ये बहुत कौलिया हो जाए थे आउ जस्ट गोटे मिनिट पर मुझे सेमती लो फ्लेम छाड़ी दूँ फुटापी
ୱାଓ, ଆପଣ ଦେଖିପାରୁଛନ୍ତି ଆମର କେତେ ସୁନ୍ଦର ତିଆରି ହୋଇଛି। ଆଉ ଆର ଗ୍ରେଭିର କନ୍ସିଷ୍ଟେନ୍ସି ବି ଦେଖନ୍ତୁ କେତେ ସ୍ମୁଥ୍ ଆଉ ପରଫେକ୍ଟ ତିଆରି ହୋଇଛି। ଏତିକି ସେମିଥିକ୍ ଅଛି ଆମର ଇଏ ଭାତ ସହିତ ହେଉ କିମ୍ବା ରୁଟି ପରଟା ସହିତ ଖାଇବା ପାଇଁ ଏତିକି ପରଫେକ୍ଟ ହୋଇଥାଏ। କିନ୍ତୁ ଯଦି ବି ଆପଣଙ୍କୁ ଆଉ ଟିକିଏ ପତଳା ଆଠୁ ଦରକାର ତେବେ ଚାହିଁଲେ ଏଇ ଟାଇମ୍ରେ ଆପଣ ହାଲକା ଗରମ ପାଣି ଆବଶ୍ୟକ ଅନୁସାରେ ଦେଇପାରିବେ। ତ ଆକୁ ମୁଁ ଏଠି ପୁରା 5 ମିନିଟ୍ ପାଇଁ ଏମିତି ଫୁଟେଇ ନେଇଥିଲି। ଇଏ ହୋଇଯାଇଛି ବିଲକୁଲ ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ କାଢ଼ି ନେବା ଆମର ସର୍ଭିଂ ପ୍ଲେଟ୍କୁ। ତ ଦେଖିଲେ କଞ୍ଚା କଦଳୀରେ କୋପ୍ତା ବନେଇବା କେତେ ସହଜ, ଆଉ ତା ସହିତ ଇଏ କେତେ କଅଁଳିଆ ଦେଖନ୍ତୁ, ପୁରା ପାଟିରେ ମିଳିଗଲା ଭଳିଆ ହୋଇଛି। ଦେଖନ୍ତୁ କେତେ କଅଁଳିଆ ହୋଇଛି। ଆରାମସେ ଆକୁ ଆପଣ ଗରମ ଭାତ ସହିତ ହେଉ ରୁଟି ପରଟା ସହିତ ଏମିତି ଯେତେବେଳେ ଖାଇବେ ତ ମଜା ଆସିଯାଇଥାଏ। ବନାନ୍ତୁ ଏମିତିଆ, ଗରମା ଗରମ ଖାଆନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।